ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା କୁମାରପାଣି ଗାଁର ବିଚିତ୍ର ପ୍ରଧାନଙ୍କ 19 ବର୍ଷର ପୁଅ ଆଲୋକ ପ୍ରଧାନ। ଦୀର୍ଘ 14 ମାସ ହେଲା ବୋନ୍ ଟ୍ୟୁମରରେ ଆକ୍ରାନ୍ତ। ପୁଅକୁ ଭଲ କରିବା ପାଇଁ ଧାର କରଜ କରି ବ୍ରହ୍ମପୁର ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଏକାଧିକ ସରକାରୀ ଓ ପ୍ରାଇଭେଟ ମେଡିକାଲର ଚକର କାଟି ସାରିଲେଣି ବିଚିତ୍ର। ହେଲେ ସବୁଠି ଟଙ୍କା ଅଭାବ ଯୋଗୁଁ ଆଲୋକଙ୍କ ଚିକିତ୍ସାରେ ବାଧା ଉପୁଜିଛି। ବ୍ଲକ ପ୍ରଶାସନ ପକ୍ଷରୁ କେବଳ ଆଶାବାଡ଼ି ଓ 9000 ଟଙ୍କା ମିଳିଥିଲା। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ଼ ଥିଲେ ମଧ୍ୟ ତାଙ୍କୁ ଆଜି ଯାଏଁ ଟଙ୍କାଟିଏ ବି ଚିକିତ୍ସା ସହାୟତା ମିଳିନି ବୋଲି କହିଛନ୍ତି ବିଚିତ୍ର। ସେମିତି ଇଏ ହେଉଛନ୍ତି କଟକ ଜିଲ୍ଲା ବାଙ୍କୀ ଅଞ୍ଚଳର ସ୍ନେହଲତା ଦେଇ। ସରକାରଙ୍କ ପକ୍ଷରୁ ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମିଳିଛି। ହେଲେ 3 ବର୍ଷ ତଳେ ସ୍ନେହଲତାଙ୍କ ଯାଆ ରୋଗାଗ୍ରସ୍ତ ହୋଇଥିଲେ। ମେଡିକାଲରେ ଚିକିତ୍ସା ବାବଦକୁ ପାଖାପାଖି 4 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ତାଙ୍କ ଜୀବନ ମଧ୍ୟ ଚାଲିଗଲା। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଥିବା ସତ୍ତ୍ୱେ ଚିକିତ୍ସା ପାଇଁ କୌଣସି ସହାୟତା ମିଳିନଥିବା ଅଭିଯୋଗ କରିଛନ୍ତି ସ୍ନେହଲତା। ବାଙ୍କୀ ଅଞ୍ଚଳର ଉର୍ମିଲା ପିରୋଇଙ୍କର ମଧ୍ୟ ସମାନ ଅଭିଯୋଗ। ଆଜି 14 ମାସ ହେଲା, ଶେରଗଡ଼ରେ 2 ମାସ ଦେଖେଇଲି, ବରହମପୁର 4 ଥର ନେଲି, 3 ମାସ କାଳ ଏଇଠିକି ସେଇଠି ଦୌଡ଼ିକିରି ମୋର ସବୁ ହାରାସ ହେଇଗଲି। ନାଇଁ ସେଇଟା ମୋର ଏଇଟା କିଛି କାମରେ ଲାଗିନି। ମୋର ଅନୁରୋଧ ହେଲେ ମୋ ପୁଅଟା କେମିତି ଭଲ ହେବ ସେଠି। ସିଏ ଏବେ ପାଠ ପଢ଼ିବାକୁ ଚାହିଁଲେ ମଧ୍ୟ ପାଠ ପଢ଼ିପାରୁନାହିଁ। ସେ ଖେଳକୁଦ କରିବା ସମୟ ପିଲା ଏବେ ସେ ଶଯ୍ୟାଶାୟୀ ଅଛି। ସେଇ ଯୋଜନା ମାଧ୍ୟମରେ ଯଦି କିଛି ମୋ ସାନ ଭାଇ ଅର୍ଥ ମିଳେ ତାହେଲେ ଆମେ ବହୁତ ଉପକୃତ ହୋଇପାରିବୁ। ଆଉ ମୋ ସାନ ଭାଇଟି ପାଠ ପଢ଼ିପାରିବ ଓ ଖେଳକୁଦ ମଧ୍ୟ କରିପାରିବ। ଏଇ ବିଜୁ କୃଷକ ଯେଉଁ କାର୍ଡ଼ ପାଇଛୁ, ମୋ ଯାଆ 3 ବର୍ଷ ତଳେ ମେଡିକାଲରେ ପଢ଼ିଥିଲେ, କିଛି ନାହିଁ। ଆମେ ଏମ୍ସିରେ ନେଇକି ଆଡ଼ମିସନ କରିଥିଲୁ, କାର୍ଡ଼ ଦେଖିଲୁ, କିନ୍ତୁ କିଛି ସୁବିଧା ନାହିଁ ଆମ ପାଇଁ। 3-4 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, କିନ୍ତୁ ସିଏ ଚାଲିଗଲେ ହେଲେ କିଛି ସୁବିଧା ଆମକୁ ମିଳିପାରିଲାନି ଆଜି ସାରା। ବିଜୁ ଶିଶୁକ କାର୍ଡ଼ ଦେଇଛନ୍ତି ଯେ କିଛି ତ କାମରେ ଆସୁନି। ମୋ ପୁଅକୁ ତ ନେଇକିରି ଗଲି କଟକ ଯେ 1-1.5 ଲକ୍ଷ ଟଙ୍କା ଖର୍ଚ୍ଚ କଲି, ଏ କାର୍ଡ଼ ନେଲି ଯେ କିଛି କାମରେ ଆସିଲାନି। ସେଠେ କ'ଣ କହିଲେ କହିଲେ ଏଗୁଡ଼ା କିଛି କାମରେ ଲାଗିବନି, ତୋର ପଇସା ଖର୍ଚ୍ଚ କରି ଧାର କରଜ କରି ଲଗେଇକିରି ମୋ ପୁଅକୁ ଭଲ କରିକିରି ଆଣିକି ଆସିଲି। ହିତାଧିକାରୀ ହନ୍ତସନ୍ତ, କିନ୍ତୁ ବଡ଼ ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉତ୍ତର, 2019-20 ଆର୍ଥିକ ବର୍ଷରେ ରାଜ୍ୟବାସୀଙ୍କୁ 9,66,11,935 ଥର ସରକାର ମାଗଣା ଚିକିତ୍ସା ଯୋଗାଇଛନ୍ତି। ଯଦି ସ୍ୱାସ୍ଥ୍ୟ ବିଭାଗର ଏହି ତଥ୍ୟକୁ ହିସାବକୁ ନେବା, ତେବେ ରାଜ୍ୟର ପ୍ରତ୍ୟେକ ଲୋକ BSKY ଦ୍ୱାରା ଅତିକମ୍ରେ 2 ଥର ମାଗଣା ଚିକିତ୍ସା ସେବାର ଲାଭ ଉଠାଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଦେଇଥିବା ଏହି ତଥ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଲୋକଙ୍କୁ ସରକାର କେବଳ କାଗଜ କଲମରେ ସହାୟତା ଯୋଗାଇଛନ୍ତି ବୋଲି କହିଛନ୍ତି ବିରୋଧୀ। ସେପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବହୁତ ଭଲ ବୋଲି କହିଛି BJD। ତାଙ୍କର କରେକ୍ଟ ତଥ୍ୟ ବି ଏମାନେ ଦେଉନାହାନ୍ତି, ଏବଂ ଜଣେ ଜଣକୁ 8-10 ଥର ଲେଖା ଏମାନେ କାଉଣ୍ଟିଂ କରିଥିବେ ମୁଁ ଯାହା ଭାବୁଛି। ତ ନିଶ୍ଚିତ ଭାବରେ ଏଇ ତଥ୍ୟ ବି ଭୁଲ, ଏବଂ ଆମେ ହିତାଧିକାରୀଙ୍କର ନାଁ ପଚରା ହୋଇଥିଲା କ୍ୱେଶ୍ଚିନ୍ରେ, ଆପଣ ଦେଖିବେ ଭଲ କରି ସେ ହିତାଧିକାରୀଙ୍କର ନାଁ ନାହିଁ, କେଉଁ ରୋଗରେ ପୀଡ଼ିତ ହୋଇଛନ୍ତି ନା ନାହିଁ, କେମିତି କେଉଁଠୁ ଡାଟା ପାଉଛନ୍ତି ଭଗବାନଙ୍କୁ ଜଣେ। 10 କୋଟି ତା କାଗଜପତ୍ର 10 କୋଟି ଦେବା କ'ଣ କ୍ଷତି ହେଉଛି, ମନା ଅଛି ତମ କାଗଜପତ୍ରରେ 10 କୋଟି ଦେବା ପାଇଁ ମନା ଅଛି? କିଏ ପାଉଛନ୍ତି? ତାଙ୍କର ଲୋକ ଯିଏ BJD ନେତାମାନେ ଯଦି ରେକମେଣ୍ଡ କରିବେ କେଉଁଠିକି, ତାହେଲେ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି। ଅନ୍ୟ ଆମମାନେ କଂଗ୍ରେସ ଦଳର ବିଧାୟକମାନେ କି କେଉଁମାନେ ଅନ୍ୟ ଦଳର ବିଧାୟକମାନେ ରେକମେଣ୍ଡ କରିବେ, ଆଜ୍ଞା ଗରିବ ଲୋକ ନଷ୍ଟ ଯେ ତାକୁ ହେଉନି, କାମ ହେଉନି। ମୁଁ ତ ମୋର ନୂଆପଡ଼ାର ଉଦାହରଣ ଦେବି ଆପଣଙ୍କର, ଯିଏ ଯାହାର ଇଲାଜ ଆମର ନୂଆପଡ଼ାରେ ହୋଇପାରୁନାହିଁ, ତାକୁ ଆମେ ହାର୍ଟ ପେସେଣ୍ଟ ହେଉ, କିଡ଼ନୀ ପେସେଣ୍ଟ ହେଉ, କିମ୍ବା ଆକ୍ସିଡେଣ୍ଟ କେସ୍ରେ ଆମେ ରାୟପୁର ରେଗୁଲାରଲି ଡେଲି ପ୍ରତିଦିନ ପେସେଣ୍ଟ ପଠାଉଛୁ, ଅର୍ 5 ଲକ୍ଷ ଅର୍ 7 ଲକ୍ଷର ଇଲାଜ ସେମାନେ ମୋର ଅଞ୍ଚଳରେ ନୂଆପଡ଼ାରେ ମାଗଣାରେ ପାଉଛନ୍, ବିଲକୁଲ ଫେଲ୍ ମାରିନି। ଏଇଟା KBK ଜିଲ୍ଲା ପାଇଁ ଗୋଟେ ବରଦାନ ଅଛି। 2018 ଅଗଷ୍ଟ 15 ତାରିଖରେ ରାଜ୍ୟ ସରକାର ଲାଗୁ କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏବେ ପ୍ରଶ୍ନ ଉଠୁଛି, ଗଞ୍ଜାମ ଓ ବାଙ୍କୀ ଅଞ୍ଚଳର ଏସବୁ ହିତାଧିକାରୀ ହକ୍ ପାଇବାରୁ ଯୋଗ୍ୟ ନୁହନ୍ତି କି, ନା 2019 ସାଧାରଣ ନିର୍ବାଚନ ପାଇଁ ଥୋପ ପକାଇଥିଲେ ରାଜ୍ୟ ସରକାର? ବାଙ୍କୀରୁ କାହ୍ନୁଚରଣ ବେହେରା, ଆସ୍କାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।